नंबर 1 बदलिଯିବ ଓଡ଼ିଶାର ହାଇକୋର୍ଟର ନାମ। ଓଡ଼ିଶା ହାଇକୋର୍ଟର ନାମ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଆବେଦନ କରାଯାଇଥିବାର ଖବର ମିଳିଛି। ଉଚ୍ଚ ନ୍ୟାୟାଳୟ ସମେତ ଅନ୍ୟାନ୍ୟ ନ୍ୟାୟିକ ବିଭାଗରେ ପ୍ରଚଳିତ ହେଉଥିବା ନାମକୁ ପରିବର୍ତ୍ତନ କରିବା ପାଇଁ ଭଦ୍ରକର ଆଇନଜୀବୀ କୁଳମଣି ବେହେରା ଆବେଦନ କରିଛନ୍ତି। କାରଣ ହାଇକୋର୍ଟ ଏବଂ ଅନ୍ୟ ନ୍ୟାୟିକ ବିଭାଗରେ ପ୍ରଚଳିତ ହେଉଥିବା ଓଡ଼ିଶାକୁ ବଦଳାଇ ଓଡ଼ିଶା ଲେଖିବା ପାଇଁ ଏଥିରେ ଆବେଦନ କରାଯାଇଛି। କାହିଁକିନା ଏହାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯାଉଥିବା ପ୍ରକାଶ କରିଛନ୍ତି କୁଳମଣି। ତେଣୁ ଏହାକୁ ପରିବର୍ତ୍ତନ କରି ଓଡ଼ିଶା ସ୍ଥାନରେ ଓଡ଼ିଶା ଲେଖିବା ପାଇଁ ଆଇନ ବିଭାଗକୁ ସେ ଚିଠି ଲେଖିଥିଲେ। ସୂଚନା ଥାଉ କି କୁଳମଣି ବେହେରାଙ୍କର ଏହି ଚିଠି ଗୃହ ବିଭାଗର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଥିବା ଖବର ମିଳିଛି। ନମ୍ବର 2 2028ରେ ଭାରତରେ ହେବ ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀ। କାରଣ ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଜଳବାୟୁ ସମ୍ମିଳନୀ COP28ରେ ଭାଗ ନେବା ପାଇଁ ଦୁବାଇ ପହଞ୍ଚିଛନ୍ତି। ସମ୍ମିଳନୀର ଉଦ୍ଘାଟନ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିବା ସହ 2028ରେ ଭାରତରେ ବିଶ୍ୱ ଜଳବାୟୁ ସମ୍ମିଳନୀର ଆୟୋଜନକୁ ନେଇ ପ୍ରସ୍ତାବ ରଖିଛନ୍ତି। ଏହି କ୍ରମରେ ସେ ଦେଶରେ ପରିବେଶ ସୁରକ୍ଷା ଲାଗି ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ମଧ୍ୟ ମତ ରଖିଛନ୍ତି। ତାହା ସହିତ ମୋଦି କହିଛନ୍ତି ଭାରତ ଏପରି ଏକ ଦେଶ ଯିଏ ସର୍ବଦା ଆର୍ଥିକ ଓ ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରି ଆଗକୁ ଗତି କରିଛି। ନମ୍ବର 3 ମାର୍କେଟରେ ଏବେ ବି ବନ୍ଦ ହୋଇନି 2000 ଟଙ୍କିଆ ନୋଟ୍। କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 2000 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ମାର୍କେଟରେ ଉପଲବ୍ଧ ଟଙ୍କା ମଧ୍ୟ ଫେରାଇ ନେଇଛନ୍ତି ସମସ୍ତ ବ୍ୟାଙ୍କ। ଗତ ଅକ୍ଟୋବର 7 ତାରିଖ ସୁଦ୍ଧା ମାର୍କେଟରେ ଉପଲବ୍ଧ 2000 ଟଙ୍କିଆ ନୋଟ୍ ଫେରାଇ ନେବା ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ 2000 ଟଙ୍କିଆ ନୋଟ୍ ମାର୍କେଟରେ ରହିଥିବା ଜାଣିବାକୁ ମିଳିଛି। କିନ୍ତୁ ମାର୍କେଟରେ ଏବେ ପ୍ରାୟ 9760 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ରହିଥିବା କହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି ଖବର ମିଳିଛି। ନମ୍ବର 4 +2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା ଜାନୁଆରୀ 2ରୁ ଆରମ୍ଭ ହେବ। ଜାନୁଆରୀ 2ରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ 12 ତାରିଖ ଯାଏଁ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ଏଥିସହିତ ପ୍ରାକ୍ଟିକାଲ ପରୀକ୍ଷା ସରିବା ପରେ ଫେବୃଆରୀ 16 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହୋଇପାରେ ବୋଲି ମଧ୍ୟ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି ବୋଲି ଖବର ମିଳିଛି। ନମ୍ବର 5 ଅବପାତ ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା କହିଲା CEC। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ଏହା ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଶିକ୍ଷା ଓ ଅନୁସନ୍ଧାନ SOA ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର CEC ସୂଚନା ଦେଇଥିବା ଖବର ମିଳିଛି। ନମ୍ବର 6 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କଲେ ଗଭର୍ଣ୍ଣମେଣ୍ଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକାର୍ପିତ ହୋଇଛି। ଏହି ହେଲ୍ପଲାଇନ୍ ନମ୍ବର ହେଉଛି 1800120120 କେବଳ ରାଜ୍ୟ ବାହାରେ ଓଡ଼ିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ ବୋଲି ଖବର ମିଳିଛି। ଫଳରେ ଏହି ନମ୍ବରକୁ ଫୋନ୍ କରି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସାର ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ଆଜି 140 କୋଟି ଟଙ୍କା ବ୍ୟୟରେ 103ଟି ପ୍ରକଳ୍ପର ଲୋକାର୍ପଣ କରିବା ସହ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସରକାର। କାରଣ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ରୋଲ୍ ମଡେଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ସରକାର।